ମୁଁ ଆଜି ଆପଣଙ୍କୁ ଶିବାଜୀଙ୍କ ଗୁରୁଭକ୍ତି ବିଷୟରେ କହିବି। ଶିବାଜୀଙ୍କ ଗୁରୁଭକ୍ତି। ଗୁରୁ ରାମଦାସଙ୍କ ଆଶ୍ରମରେ ଅନେକ ଶିଷ୍ୟ ଥିଲେ। ଦିନେ ଗୁରୁ ରାମଦାସ ଶିଷ୍ୟମାନଙ୍କ ପରୀକ୍ଷା କରିବା ପାଇଁ ଠିକ କଲେ। ସେ ନିଜ ଖଟ ଉପରେ ଶୋଇ ରହିଲେ। ସବୁ ଶିଷ୍ୟମାନେ ଆସି ତାଙ୍କ ପାଖରେ ପହଞ୍ଚିଲେ। ଗୁରୁଜୀ କହିଲେ, ମୋ ଦେହକୁ ବହୁତ କଷ୍ଟ ହେଉଛି, କେହି ଜଣେ ଚେଷ୍ଟା କରି ମୋ ଦେହ ଭଲ କରିଦିଅ। ସବୁ ଶିଷ୍ୟମାନେ ବହୁତ ବ୍ୟସ୍ତ ହୋଇ ପଡ଼ିଲେ। କିଏ ଗୁରୁଜୀଙ୍କ ପାଦ ଚିପିଦେଲା ତ କିଏ ହାତ ଚିପିଦେଲା, କିଏ କହିଲା ବୈଦ୍ୟ ଯୋଉ ଡାକି ଆଣ। ଶେଷରେ ଗୁରୁଜୀ କହିଲେ, ବୈଦ୍ୟଙ୍କୁ ଡାକିବା କିଛି ଦରକାର ନାହିଁ, ମୋ ବାମ ହାତରେ ଖଣ୍ଡିଆ ହୋଇ ବିଷ ଚଢ଼ି ଯାଇଛି। ତୁମ ଭିତରୁ ଜଣେ ପାଟି ଲଗାଇ ବିଷତକ ଶୋଷିଦେଲେ କଷ୍ଟ କମିଯିବ। ସମସ୍ତ ଶିଷ୍ୟମାନେ ବଡ଼ ଅଡ଼ୁଆ ହୋଇ ପଡ଼ିଲେ। ଖଣ୍ଡିଆ ଘାକୁ ସିନା ଓଦା କଣାଇ ପୋଛି ହେବ, ହେଲେ ପାଟି କେମିତି ସଫା କରିହେବ? ସମସ୍ତଙ୍କୁ ଅସନା ଲାଗିଲା। ଗୁରୁଜୀଙ୍କ ଘାକୁ ପାଟି ଲଗାଇ କେହି ଶୋଷିବାକୁ ଆସିଲେ ନାହିଁ। ଗୁରୁଜୀ ଅନ୍ତ୍ୟାୟ ଚିତ୍କାର କରୁଥାନ୍ତି। ଏହି ସମୟରେ ଶିବାଜୀ ଆସି ପହଞ୍ଚିଲେ। ଶିବାଜୀ ଗୁରୁ ରାମଦାସଙ୍କୁ ବହୁତ ଭକ୍ତି କରୁଥିଲେ। ଶିବାଜୀ ଗୁରୁ ରାମଦାସଙ୍କ ପାଖକୁ ଯାଇ କଷ୍ଟର କାରଣ ପଚାରିଲେ। ଗୁରୁ ରାମଦାସ ତାଙ୍କ ଘାଟିକୁ ଶିବାଜୀଙ୍କୁ ଦେଖାଇଲେ। ଶିବାଜୀ ସଙ୍ଗେ ସଙ୍ଗେ ଗୁରୁ ରାମଦାସଙ୍କ ବାମ ହାତକୁ ଧରିଲେ। ଗୁରୁ କହିଲେ, ଘାରେ ବହୁତ ବିଷ ଅଛି, ତୁମେ ବିଷତକୁ ଶୋଷିବା ଠିକ ହେବ ନାହିଁ। ଶିବାଜୀ ଗୁରୁଜୀଙ୍କ କଥା ନ ଶୁଣି ଘାଟିକୁ ଶୋଷିବାକୁ ଲାଗିଲେ। ଗୁରୁ ରାମଦାସ ଶିବାଜୀଙ୍କୁ ଛାତିରେ ଲଗାଇ ଆଶୀର୍ବାଦ କଲେ। ତାପରେ କହିଲେ, ମୁଁ ତୁମମାନଙ୍କ ପରୀକ୍ଷା କରିବା ପାଇଁ ମହୁର ଏକ ଥଳି ହାତରେ ବାନ୍ଧିଥିଲି। ଗୁରୁଜୀଙ୍କ କଥା ଶୁଣି ସବୁ ଶିଷ୍ୟମାନେ ଲାଜରେ ମୁଣ୍ଡ ତଳେ ପୋତିଲେ।